ସକାଳୁ ସକାଳୁ ବାପା ଏଠି ମୋ ପାଇଁ ପାସ୍ତା ରେଡ଼ି କରିଦେଇଛନ୍ତି, କାହିଁକିନା ମୁଁ ଖାଇକି ମୋର ଫିଷ୍ଟକୁ ଯିବି। ଆଜି ମୋର ବ୍ୟାଚ୍ ଫିଷ୍ଟ ଥିଲା, ମାନେ ସ୍କୁଲ ଟାଇମ୍ର ଫିଷ୍ଟ। ଏଠି ଆରେଞ୍ଜମେଣ୍ଟ ସବୁ ଷ୍ଟାର୍ଟ ହେଇଯାଇଛି। ଆମେ ଏଠି ସମସ୍ତେ ବସି ଗୁଲିଗପ କରିକି, ଚିକେନ୍ ରୋଷେଇ ସରିଥିଲା ତ ଆମେ ଏଠି ବସି ଚିକେନ୍ ଖାଉଥିଲୁ। ଇଏ ଜ୍ୟୋତିକା, ମୋ ପିଲାବେଳର ସାଙ୍ଗ। ହାଇ କରିଦେ ଟିକେ, ହାଇ କରିଦେ। ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଏମାନେ ହେଉଛନ୍ତି ଆମ କ୍ଲାସ୍ର ବଦମାସ ବଏଜ୍ ମାନେ। ତାପରେ ଆମେ ଏଠି ନାଚ ଗୀତ କରିଥିଲୁ। ନାଚ ଗୀତ କରିସାରିଲା ପରେ ଆମ ସ୍କୁଲରୁ ବଡ଼ ଗୁରୁଜୀଙ୍କୁ ଇନଭାଇଟ୍ ହେଇଥିଲା, ତ ସେ ତାଙ୍କ ଲାଗି ଆମେ ଏଠି ଥାଳି ପ୍ରିପେୟାର କରୁଛୁ। ତାପରେ ମୁଁ ତାଙ୍କୁ ଯାଇକି ସ୍ୱାଗତ ଜଣେଇଥିଲି, ତାପରେ ଆଶୀର୍ବାଦ ବି ନେଇଥିଲି। ତାପରେ ଶୁଭମ ଏଠି ଖାଇବା ବାଢ଼ିବାରେ ଲାଗି ପଡ଼ିଛି। ଖାଇବାରେ ବହୁତ ସାରା ଆଇଟମ୍ସ ହେଇଥିଲା: ଭାତ, ଚିକେନ୍, ଚିଲି କୋବି, ସାଲାଡ଼, ପାମ୍ପଡ଼। ଆମେ ଖାଇସାରିକି ତାପରେ କେକ୍ କାଟିବା ଷ୍ଟାର୍ଟ ହେଇଯାଇଥିଲା। ଆମେ କେକ୍ କାଟି ବହୁତ ମଜାମସ୍ତି କରିଥିଲୁ। ତାପରେ କେକ୍ ଖାଇକି ସମସ୍ତେ ଏନ୍ଜୟ କରୁଛୁ। ବହୁତ ହି ମଜା ହେଇଥିଲା ସେଦିନ। ଯେହେତୁ ଛୋଟ ପିଲାଦିନର ସାଙ୍ଗମାନେ ଭେଟ ହେଲେ କେମିତି ମଜା ହୁଏ, ଆପଣ ନିହାତି ଭାବରେ ଜାଣିଥିବେ। ତାପରେ ଏଠି ଆମେ ଟିକେ ଫଟୋ ସୁଟ୍ କରିଦେଇଥିଲୁ।